ରାମଙ୍କର ଭାଇ ରାମଚନ୍ଦ୍ର ବନବାସ ଆସିଲା ଦିନଠାରୁ ମୁଁ ଏ କୋଠାକୁ ସିଂହାସନରେ ରଖି ପୂଜା କରି ଆସୁଛି। ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ ଅନୁ, ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ। ଭରତ ପ୍ରଥମେ ଦଶରଥ ତାପରେ କୌଶଲ୍ୟା ପୁଣି ପୁତ୍ର ଭରତ ଆଶ୍ଚର୍ଯ୍ୟ ଅଦ୍ଭୁତ ଏ ମାୟା। ନା ମତେ ମଧ୍ୟ ଏହାକୁ ପଢ଼ା ମଧ୍ୟ ବୁଝିବା ପାଇଁ ଅନୁମତି ଦେଇପାରିବି ନାହିଁ।
ଭରତ ଆପଣଙ୍କୁ ପ୍ରଣାମ ସହିତ କହୁଛି ଆପଣ ଏ ଅସମୟରେ ଆସିଲେ ପାଇଁ ମୋର ମଧ୍ୟକୁ ପ୍ରଭୁଙ୍କର ଆଦେଶ ନାହିଁ ଯେତେବେଳେ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରୁନାହିଁ ପ୍ରଭୁ ଏଣୁ ମୋତେ ଆପଣ କ୍ଷମା କରନ୍ତୁ ଆପଣ ଫେରିଯାଆନ୍ତୁ ପ୍ରଭୁ ଆପଣ ଫେରିଯାଆନ୍ତୁ ଠିକ ଅଛି ଭଗବାନ ମାୟା ନିରାଖ୍ୟାସ ହନୁମନ୍ତ ପ୍ରଭୁ ହଁ ପ୍ରଭୁ ମାୟା ହିଁ ମାୟା ପ୍ରଭୁ ମାୟା ହିଁ ମାୟା ସେ ତ ମାୟାବୀ ଦୈତ୍ୟ ମହି ରାବଣ ଦଶରଥ କୌଶଲ୍ୟା ଏବେ ପୁଣି ଭରତ ରୂପରେ ଆସିଥିଲା ପ୍ରଭୁ ହଁ ପ୍ରଭୁ ଭରତ ରୂପରେ ଏ କଥା ବିଛନ୍ତି ହଁ ପ୍ରଭୁ ହନୁମନ୍ତ ପ୍ରଭୁ ମୋ